আজির এই যে আলোচনা চক্র হয়েছি সেথে মতো যোগ দেওয়া যে সুযোগ মিছে সে প্রথমে ধন্যবাদ মোর মনে পড়ছে প্রায় দশ বর্ষ তলে এই এই হলরে আউ গোটে গণমাধ্যম ওড়িশার অর্থনীতির স্থিতি কোটি সে বিষয়ে গোটে আলোচনা চক্র করে এবং মোর এবেবি মনে আছে মোর গোটে কমেন্ট সেতবে দিয়েছিল যে ওড়িশার অর্থনীতিকে আপনার দেখা হলে আপনার গ্লাসটা অধা পূর্ণ হয়েছি কিংবা অধা খালি হয়েছি আপনার কেউ হিসাবে দেখবে সেটা আপনার উপরে নির্ভর করব বোধে কৃষি ও কৃষক মানক স্থিতি বি আমি যদি আলোচনা করা সেইভাবে স্থিতি আসব মোর কাম হব কিছু তথ্য আপনার পাখে উপস্থাপন করবি সংক্ষেপে এবং আপন মানে তাপরে নির্ণয় করবে আমি আমার গ্লাসটা পুরা অধা পূর্ণ হয়েছে না অধা খালি রয়েছে না পূর্ণ হয়েছে সে বিষয়ে আপনার মতামত নিজে স্থির করবে প্রথমে আপনি কৃষির আমার অভিবৃদ্ধিটা কেতে সেটা দিকে দেখিবা যে আপনার যদি 1991 দেখিবে ওড়িশার কৃষির অভিবৃদ্ধি হার ইয়ে যেটা এগ্রি জিডিপি অভিবৃদ্ধি হার কুযায় প্রায় 3% যদি 2002 গণনা করবে টিকি অধিকা 3.9% অভিবৃদ্ধির হার যদি দেখিবে তাহলে এহা জাতীয় স্তরে তুলনীয় কিন্তু যাহা সঞ্জয়বাবু কহিলে ঠিকভাবে কহিলে যেহেতু ওড়িশার বেসটা ছোট কম অপেক্ষাকৃত তেমন আমাকে ন্যাশনাল স্তরের জাতীয় স্তরের অভিবৃদ্ধির অধিকা হারে আমি যদি অভিবৃদ্ধি করা তাহলে যে আমি ক্যাচ অপ করা আমি জাতীয় স্তরের সহিত আমি সমকক্ষ হওয়া অনফর্চুনেটলি আমার সেইটা সেবিটা হয়ে পার বর্তমান অনেক গুড়ায় প্রদেশ গত পনেরো বর্ষ ভিতরে যথা যেটি মন্ত্রী মহোদয় আসছেন মধ্যপ্রদেশ আমার পড়োশী ইভেন ছত্তিশগড়ের অভিবৃদ্ধি হার বিশেষ হয়েছে তেমন আমি ডবল ডিজিট গ্রোথ রিয়েল গ্রোথ নট ডোমিনাল গ্রোথ রিয়েল গ্রোথ অ্যাটেম্প্ট করা দরকার 3.5% 4% 5% কলে হব না অভিবৃদ্ধির আউ গোটে দিগ অছি যদিও এভারেজ গ্রোথ আপনার দেখবে 3.9% হয়েছি গত পনেরো বর্ষ ভিতরে আমার গ্রোথের ফ্লাকচুয়েসন্স বহুত বেশি মানে আপনার দেখবে ভারত ভারতের বড় প্রদেশ মানকরে যদি এগ্রিকালচার গ্রোথ আপনার কৃষির গতি অভিবৃদ্ধি হার আপনার দেখবে ওড়িশার অভিবৃদ্ধি হয়েকালি মানে তার ভোলাটাইলিটি যেটা কুযায় তার ফ্লাকচুয়েসন্স বহুত বেশি 2011-12 ঠু যে 17-18 পর্যন্ত আপনার যদি দেখবে 7 বর্ষ ভিতরে 4 বর্ষ ওড়িশার নেগেটিভ গ্রোথ লাগে যদিও এভারেজ গ্রোথ 3% 4% হয়ে যায় তেমন খালি আমাকে অভিবৃদ্ধির হারক বড়া পড়বনি আমার টিকি এগ্রিকালচার গ্রোথের স্টেবিলিটি আনবাক পড়ব ফ্লাকচুয়েসন্স কমাইবাক পড়ব ইয়ার টু ইয়ার ফ্লাকচুয়েসন্স যেমি কম হব অল ইন্ডিয়া লেভেল যেতে ভোলাটাইলিটি তাঠু 5 গুণ অধিকা ভোলাটাইলিটি ওড়িশার হচ্ছে তেমন প্রথম মেসেজ মু দেওয়া চাইবি অভিবৃদ্ধি হারক ত্বরান্বিত করা পড়ব এবং ভোলাটাইলিটি যেটা আপনার যে তল মানে কম বেশি হচ্ছে বর্ষকু বর্ষ তাকে কমাইব পড়ব কৃষক মানকর আয়ের স্থিতি কম আমি খালি প্রডকশন দেখলে হবনি কেতে উৎপাদন হচ্ছে দেখলে হবনি অনেক সময় আমি দেখিছু উৎপাদন উল্লেখনীয় বড়ুচি কিন্তু চাষী মানকর আয় সেতিকি হো না তেমন বর্তমান রাইটলি যেটা কহিলে বর্তমান ভারতের প্রধানমন্ত্রী যে পদক্ষেপ নিয়েছেন দ্বিগুণ করবে সেটা রাইট ফোকস কৃষকঙ্কর আয় বড়লে হি কৃষির অর্থনীতি পরিবর্তন হব আমার যদি দেখবে ফার্মার্স ইনকম 2002-2003 ইনফ্যাক্ট নমুনা ন্যাশনাল সেন্ট্রাল সর্ভে তিনিটা বড় বড় সর্ভে করেছি প্রথম সর্ভে 2002-2003 তার রেজল্ট আসছিল সেকেন্ড সর্ভে 2012-2013 আসছিল এবং লেটেস্ট সর্ভে যেটা 2018-2019 গত বর্ষ সেপ্টেম্বর মাসের বাহারিছি এই তিনিটা পয়েন্ট অফ টাইম যদি আপনার করবে 2002-2003-2012-2013 ভিতরে ওড়িশার কৃষক মানক আয় বিশেষ উল্লেখনীয় ভাবে বৃদ্ধি হয়েছিল সর্বভারতীয় স্তরের বোধে অভিবৃদ্ধির হার বহুত বেশি লা 17% প্রায় গ্রোথ লা কিন্তু 2012-13 এবং 2018-19 যদি দেখবে প্র্যাক্টিকালি নো গ্রোথ কোণী প্রকার বৃদ্ধি হয়নি ফ্ল্যাট অলমোস্ট জিরো গ্রোথ দ্যাট ইজ সেটা আমার সবুঠ বড় চিন্তার বিষয় ওড়িশা ঝাড়খণ্ড যে মানে কি 2002-2003-2012-2013 ভিতরে বহুত বৃদ্ধি হয়েছিল আয়রে এই ছ বর্ষ ভিতরে বিশেষ বৃদ্ধি হয়ে নাই ইনফ্যাক্ট বৃদ্ধি হয়ে নাই বলে কহিলে অত্যুক্তি হব না
ଆମର କୃଷିର କୃଷକମାନଙ୍କର ମାସିକ ଆୟ ଯେଉଁଟା ସଞ୍ଜୟ ବାବୁ କହୁଥିଲେ ପ୍ରାୟ 5,112 ମାସିକ ପାଖରେ ଆମର ଛତିଶଗଡ଼ ଅଛି ଅତି ନିକଟରେ ସେଠି ଆୟ ହେଉଛି ପ୍ରାୟ 10,09,770 ଛତିଶଗଡ଼ ଆମର ଏଗ୍ରିଗେଟ୍ ଆମର ଯଦି GDP GSDP ଦେଖିବେ ଆମର ଅଭରେଜ୍ ଆୟ ଦେଖିବେ ପ୍ରାୟ ସମାନ କିନ୍ତୁ କୃଷକଙ୍କ କୃଷି କ୍ଷେତ୍ରରେ ଏତିକି ଆୟ ପରିବର୍ତ୍ତନ କାହିଁକି ହେବ ବିହାର ଯାହାକୁ ସବୁଠୁ ଅନୁନ୍ନତ ପ୍ରଦେଶ ବୋଲି କୁହାଯାଉଥିଲା ସେଠି ମଧ୍ୟ କୃଷକମାନଙ୍କର ଆୟ ଆମଠୁ ପ୍ରାୟ 50% ଅଧିକା 7,542 ତେଣୁ ଆମକୁ ଏଇ ବିଷୟରେ ବିଶେଷ ଦେଖିବାକୁ ପଡ଼ିବ ଖାଲି ଆମେ ଆୱାର୍ଡ ଆମେ ଖାଲି ପ୍ରଡକ୍ସନ୍ ବୃଦ୍ଧି ପାଇଁ ଆମେ ଯଦି କହିବା ଆମେ ପୁରସ୍କୃତ ହେଇଛୁ ସେଇଟା କହିଲେ ହେବ ନାହିଁ କୃଷକମାନଙ୍କର ଆୟଟା ଆମକୁ କେମିତି ପଢ଼ିବାକୁ ପଡ଼ିବ କିଛି ନହେଲେ ପଞ୍ଜାବ ହରିୟାଣା କଥା ମୁଁ କହୁନି ଏଟଲିଷ୍ଟ ଆମ ପାଖରେ ଯେଉଁ ମଧ୍ୟପ୍ରଦେଶ ଛତିଶଗଡ଼ ଅଛନ୍ତି ବିହାର ଅଛି ତା ସହିତ ଏଟଲିଷ୍ଟ ସମକକ୍ଷ ହେବା ପାଇଁ ଆମକୁ ନିହାତି ଉଦ୍ୟମ କରିବା ଇନଫ୍ୟାକ୍ଟ ତାଙ୍କ ଉପରକୁ ଯିବା ପାଇଁ ଉଦ୍ୟମ କରିବା ଆବଶ୍ୟକ ପ୍ରଡକ୍ଟ ତ୍ରିଲୋଚନ ବାବୁ ଅଛନ୍ତି ପ୍ରଡକ୍ଟିଭିଟି ବିଷୟରେ ଉତ୍ପାଦିକା ଶକ୍ତି ବିଷୟରେ ବିଶେଷ କିଛି ମୋର କହିବାର ନାହିଁ କିନ୍ତୁ କେତୋଟି ଡେଟା ପଏଣ୍ଟ ଖାଲି କହିବା ପାଇଁ ଚାହିଁବି ଆମର ସବୁଠୁ ମୁଖ୍ୟ ଫସଲ ହେଉଛି ଚାଉଳ ଏବଂ ବର୍ତ୍ତମାନ ଆମେ କହୁଛୁ ଯେ ଭାରତ ସରକାରଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି ଆମେ ଗୋଟେ ପ୍ରମୁଖ କଣ୍ଟ୍ରିବ୍ୟୁଟର ଆମେ ଦେଉଛୁ ଓଡ଼ିଶାରୁ ପର୍ଟିକୁଲାର କଳାହାଣ୍ଡି ଯେଉଁଠି ଆଗରୁ ଭୋକ ମାନେ ଭୋକରେ ଲୋକ ଅନାହାର ମୃତ୍ୟୁ ହେଉଥିଲା ବର୍ତ୍ତମାନ ସେଇଠୁ ବହୁତ ଚାଉଳ ଉତ୍ପାଦନ ହେଉଛି ଏବଂ FCI ଦିଆହେଉଛି କିନ୍ତୁ ଚାଉଳର ଉତ୍ପାଦନ ଯଦି ହେକ୍ଟର ପିଛା ଦେଖିବେ ପ୍ରାୟ 1.8 ମେଟ୍ରିକ୍ ଟନ୍ ପର୍ ହେକ୍ଟର ଯେଉଁଟାକି ଜାତୀୟ ସ୍ତରରେ 2.5 ହେକ୍ଟର ମେଟ୍ରିକ୍ ଟନ୍ ପର୍ ହେକ୍ଟର ଏବଂ ପାଖାପାଖି ଯଦି ଆନ୍ଧ୍ର ହରିୟାଣା ତେଲେଙ୍ଗାନା ଦେଖିବେ 3 ହେକ୍ଟର ପଞ୍ଜାବରେ 4.1 ମେଟ୍ରିକ୍ ଟନ୍ ତେଣୁ ଯଦିଓ ଚାଉଳର ଉତ୍ପାଦନ ବଢ଼ିଛି ଉତ୍ପାଦିକା ଶକ୍ତି ଆମେ ଭାରତ ସରକାର ଭାରତ ସର୍ବଭାରତୀୟ ସ୍ତରରେ ଆମେ ସମକକ୍ଷ ନୁହଁ ଭେଜିଟେବୁଲ୍ସ ଯେଉଁଟାକି କହିଲେ ପରିବାପତ୍ର କଥା କହୁଥିଲା କୁହାଯାଉଥିଲା ପ୍ରାୟ ଅନେକ ଗୁଡ଼ାଏ ପରିବାରେ ଏକ୍ସେପ୍ଟ ମେ ବି କ୍ୟାବେଜ୍ ଅର୍ କଲିଫ୍ଲାୱାର ସେଇଠି ଉତ୍ପାଦିକ ଶକ୍ତି ଜାତୀୟ ସ୍ତରରେ ସବୁ ପରିବାରରେ ପ୍ରାୟ ଆମେ ତଳେ ଅଛୁ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ବି ଯେଉଁଟାକି ଉତ୍ପାଦନ ବଢ଼ିଛି କିନ୍ତୁ ଉତ୍ପାଦିକା ଶକ୍ତି ଯେତିକି ଜାତୀୟ ସ୍ତରରେ ପ୍ରାୟ 14.15 ମେଟ୍ରିକ୍ ଟନ୍ ପର୍ ହେକ୍ଟର ହେଲା ବେଳକୁ ଆମର 7.5 ପ୍ରାୟ 7 ମେଟ୍ରିକ୍ ଟନ୍ ପର୍ ହେକ୍ଟର ପ୍ରାୟ ଅଧାଅଧି ମିଲ୍କ ଆମର ଯେତିକି ଆମର ଓମ୍ଫେଡ୍ ଯେତିକି ବର୍ଷିକ ମିଲ୍କ ପ୍ରୋକ୍ୟୁରମେଣ୍ଟ କରେ ଗୁଜରାଟର ଗୋଟେ ଡିଷ୍ଟ୍ରିକ୍ଟ ଫେଡେରେସନ୍ ତାଠୁ ଅଧିକା କରେ ତେଣୁ ଆମର ଯେଉଁଟା ବର୍ତ୍ତମାନ ଉତ୍ପାଦିକା ଶକ୍ତି କେମିତି ବଢ଼ିବ ଖାଲି ବଢ଼ିବ ସେ ତା ଉପରେ ଗୋଟେ ଫୋକସ୍ ରହିବା ଆବଶ୍ୟକ ଅଛି ଆମର କନଷ୍ଟେଣ୍ଟସ୍ ମୁଖ୍ୟ ଆମର କ'ଣ ଆମେ ତ କହିଲୁ ଅସୁବିଧା କ'ଣ ହେଉଛି ଗୋଟେ କଥା ହେଉଛି ଆମର ଯଦି ଭିତ୍ତିଭୂମିର ଅଭାବ ଦେଖିବା ସବୁଠୁ ଯେତେବେଳେ ଚାଷୀର କଥା ଉଠୁଛି ସେତେବେଳେ ସମସ୍ତେ ସ୍ୱାଭାବିକ ଭାବରେ ଯେଉଁଟା ସଞ୍ଜୟ ବାବୁ କହିଥିଲେ ଜଳସମ୍ପଦ ଆମର ଜଳସମ୍ପଦର ଅଭାବ ନାହିଁ କିନ୍ତୁ ଆମର ଏବେ ବି ଆମର ଜଳ ଇରିଗେଟେଡ୍ ଏରିଆ ଏଜ୍ ଏ ପରସେଣ୍ଟେଜ୍ ଅଫ୍ ଟୋଟାଲ୍ ଏରିଆ ଯେଉଁଟା କରାଯାଏ ଇରିଗେସନ୍ ରେସିଓ ଆମେ ଜାତୀୟ ସ୍ତରରୁ ପ୍ରାୟ 10% ପଏଣ୍ଟ କମ୍ ଭାରତବର୍ଷ ପ୍ରାୟ 50% ହେଲା ବେଳକୁ ଆମେ 40% ଅଛୁ ଜଳ ସମ୍ପଦର ଅଭାବ ନାହିଁ କିନ୍ତୁ ପ୍ରଦେଶର ବି ଅଭାବ ନାହିଁ କିନ୍ତୁ ଗୋଟିଏ ଗୋଟିଏ ପ୍ରକଳ୍ପ ପ୍ରାୟ 20-25 ବର୍ଷ ହେଲା ହୋଇଛି 2000 ଆମେ ଚାକିରି ଆରମ୍ଭ କଲା ବେଳକୁ ପ୍ରାୟ ଯେଉଁ ଅନେକ ଗୁଡ଼ାଏ ପ୍ରକଳ୍ପ ହୋଇଥିଲା ସେ ଏବେ ବି ସରିପାରିନି ମୁଁ 2014 ଭାରତ ସରକାରରେ ସେତେବେଳେ ଥିଲି କିନ୍ତୁ ଯାଇଥିଲି ଟିଟିଲାଗଡ଼ ଯେଉଁଟାକି ମୁଁ ପ୍ରଥମେ ଯେଉଁଠି ମୁଁ କାମ ଆରମ୍ଭ କରିଥିଲି ସେଠି ମୋତେ କୁହାଯାଇଥିଲା ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ପ୍ରକଳ୍ପ ଯେତେବେଳେ ସରିଯିବ ଏଠୁ ଦାଦାନ ସମସ୍ୟା ଅନେକାଂଶରେ କମିଯିବ 22 ବର୍ଷ ପରେ ବି ଆଜି ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ପ୍ରକଳ୍ପ ସରିନାହିଁ ଅନେକ ଗୁଡ଼ାଏ ସେମିତି ଅନ୍ୟ ଅଛି ସବୁଠୁ ବଡ଼ ଆଉ ଗୋଟେ ଜଳସେଚନ ବିଷୟରେ ଆଉ ଗୋଟେ ତଥ୍ୟ ଜାଣିବା ଆମେ କହିବା ପାଇଁ ଚାହିଁବି ଆମେ ଯେତିକି ଜଳସେଚନ ପୋଟେନ୍ସିଆଲ କ୍ରିଏଟ୍ କରୁଛୁ ବୋଲି କୁହାଯାଉଛି ତା'ର ୟୁଟିଲାଇଜେସନ୍ ବି ମଧ୍ୟ ବହୁତ ପ୍ରଭେଦ ରହୁଛି ଯଦି ଆମେ 100 ହେକ୍ଟର ପୋଟେନ୍ସିଆଲ କ୍ରିଏଟ୍ କରୁଛୁ ତା'ର ମାତ୍ର 60% 65% ବ୍ୟବହାର କରୁଛୁ ଗୋଟେ ଆସେଟ୍ର ଫୁଲ୍ ୟୁଟିଲାଇଜେସନ୍ ପୁରା ୟୁଟିଲାଇଜେସନ୍ କରିବା ତାହେଲେ ୟୁଟିଲାଇଜ୍ ଆମ ଆସେଟ୍ କ୍ରିଏସନ୍କୁ ବେଶୀ ଯେତେ ଆମେ ପୁରା ଫାଇଦା ପାଇପାରିବାନି ତେଣୁ ଯେଉଁ ଗ୍ୟାପ୍ ଭିତରେ ଯେଉଁଟା କ୍ରିଏସନ୍ ପୋଟେନ୍ସିଆଲ କ୍ରିଏଟେଡ୍ ଆଉ ଇରିଗେସନ୍ ପୋଟେନ୍ସିଆଲ ୟୁଟିଲାଇଜ୍ ଏଇ ତଫାତଟାକୁ ଆମକୁ କମ୍ କରିବାକୁ ପଡ଼ିବ
ସି ଗୋଟେ ବଡ଼ ଇଣ୍ଡିକେଟର ହେଉଛି ଯେ ଆମର ଆମର କ୍ରପିଂ ଇଣ୍ଟେନ୍ସିଟି କ'ଣ, ଗୋଟେ ବଡ଼ ମାନେ ତଥ୍ୟ ଯେଉଁଟାକି ଆମେ ବିଶ୍ୱାସ କରିପାରୁନୁ, ଅନେକ ସମୟରେ ଆମେ ତା'ର ରିସର୍ଚ୍ଚ ବି କରିବା ଆବଶ୍ୟକ। ଓଡ଼ିଶାରେ କ୍ରପିଂ ଇଣ୍ଡେନ୍ସିଟି କମିଛି, ଯଦି ଇରିଗେସନ୍ ବଢ଼ିଲା କ୍ରପିଂ ଇଣ୍ଡେନ୍ସିଟି କମିବ କାହିଁକି? ସୋ ଦ୍ୟାଟ୍ସ ସମଥିଙ୍ଗ ତା ଉପରେ ବିଚାର ହେବା ଆବଶ୍ୟକ। ଆମର ସର୍ଫେସ୍ ରୋଡ଼ ଡେନ୍ସିଟି ମଧ୍ୟ ଯେତିକି ଦରକାର, ବଜାର ଯଦି ସୃଷ୍ଟି ବଜାର ଲୋକ ଯଦି ଚାଷୀଙ୍କୁ ବଜାର ସୁବିଧା ଦେବା ଦରକାର, ଆମର ସର୍ଫେସ୍ ରୋଡ଼ ଡେନ୍ସିଟି ବଢ଼ିବା ଦରକାର। ଆମର ଯଦି ପ୍ରାୟ 30% ରୋଡ଼ ସର୍ଫେସ୍ ହେଲାବେଳେ ଭାରତ ମାନେ ପଞ୍ଜାବ ଗୁଜରାତ ଅନ୍ୟପ୍ରଦେଶରେ ପ୍ରାୟ 80-90% ସର୍ଫେସ୍ ରୋଡ଼ ଅଛି, ତେଣୁ ସର୍ଫେସ୍ ରୋଡ଼ ଡେନ୍ସିଟି ଗୋଟେ ବି ମଧ୍ୟ ପ୍ରମୁଖ ଇନଫ୍ରାଷ୍ଟ୍ରକ୍ଚର କନଷ୍ଟେଣ୍ଟ, ଭିତ୍ତିଭୂମିର ଅଭାବ ବୋଲି କୁହାଯିବ। ତା ଛଡ଼ା ଆମେ ଯଦି ଫ୍ରୁଟ୍ସ ଭେଜିଟେବଲ୍ସକୁ ଆମେ ଯଦି ଯେଉଁଟା ବଢ଼ିବ ତା'ର ଚାହିଦା ବଢ଼ିବ, ଯେମିତି ଆୟ ବଢ଼ିବ ଲୋକଙ୍କର, ଫ୍ରୁଟ୍ସ ଭେଜିଟେବଲ୍ସ ମିଲ୍କ ଏଇସବୁର ଚାହିଦା ମଧ୍ୟ ବଢ଼ିବ। ତା ପାଇଁ ଷ୍ଟୋରେଜ୍ ୱେୟାରହାଉସିଂ କୋଲ୍ଡ ଚେନ୍ ଡେଭଲପମେଣ୍ଟ ପାଇଁ ଯେତିକି ଭିତ୍ତିଭୂମି ଦରକାର ବିଧିତ ନାହିଁ, ଅନେକ ଗୁଡ଼ାଏ କ୍ଷେତ୍ରରେ ଆମେ ବିଶେଷ ସଫଳତା ଆଣିପାରିନୁ ବିକଜ୍ ଆମର କୋଲ୍ଡ ଚେନ୍ ଆଭେଲେବିଲିଟି ନାହିଁ। ତା ଛଡ଼ା ବିସାଇଡ୍ସ ଆମର ଯେଉଁଟା ଭିତ୍ତିଭୂମିର ଅଭାବ କଥା ପଡ଼ିଲା, ଆମର ସାଂଗଠନିକ ଟିକେ ୱିକନେସ୍ ବି ରହିଛି। ଅନେକ ପ୍ରଦେଶରେ କୋଅପରେଟିଭ୍ ମୁଭମେଣ୍ଟ ସକ୍ସେସଫୁଲ୍ ହେଲା, କିମ୍ବା ବର୍ତ୍ତମାନ ଯେମିତି କହିଲା କୁହାଯାଉଛି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ହେଲା, କିମ୍ବା ଫାର୍ମର୍ସ ପ୍ରଡ୍ୟୁସର୍ କମ୍ପାନୀ ହେଲା। ଚାଷୀଙ୍କୁ ଆମେ ଯଦି ସଂଗଠନ ତାଙ୍କର ସଂଗଠନକୁ ବଢ଼େଇବା ନାହିଁ, ତାଙ୍କର ବାର୍ଗେନିଂ ପାୱାର ଆସିବନି, ମାର୍କେଟରେ ସେମାନେ ଯେଉଁ ପାଇବା କଥା, ଯେଉଁ ଉଚିତ ମୂଲ୍ୟ ପାଇବା କଥା ସେମାନେ ପାଇବେ ପାଇପାରୁନାହାନ୍ତି। ତେଣୁ ଏଠି ସାଂଗଠନିକ ଯେଉଁ ଡେଭଲପମେଣ୍ଟ ହେବା କଥା, ଇନଷ୍ଟିଚ୍ୟୁସନାଲ ଡେଭଲପମେଣ୍ଟ କଥା ଯେଉଁଟା କୁହାଯାଉଛି, ଆଇଦର ଥ୍ରୁ କୋଅପରେଟିଭ୍ସ, ସମ୍ କାଇଣ୍ଡ ଅଫ୍ କଲେକ୍ଟିଭାଇଜେସନ୍ ଅଫ୍ ଫାର୍ମର୍ସ, ଚାଷୀଙ୍କୁ ସଂଗଠିତ କରି ବଜାରରେ ତାଙ୍କର ଯେଉଁ ସବୁ ବାର୍ଗେନିଂ ପାୱାରଟାକୁ ବଢ଼ିବା ଦରକାର, ସେଇଟା ମଧ୍ୟ ଆମର ଟିକେ ଅଭାବ ରହିଛି। ଅଭାବ କଥା ତ ହେଲା, କିନ୍ତୁ ଆମର ସୁଯୋଗ କ'ଣ, କିନ୍ତୁ ସେ ବିଷୟରେ ମୁଁ ଗୋଟେ କହିବି। ଆମର ଜଣେ ପ୍ରମୁଖ ଅର୍ଥନୀତିଜ୍ଞ ଥିଲେ ଆଲେକଜାଣ୍ଡର ଗେସିଂକ୍ରନ୍, ଅର୍ଥନୀତିର ଇତିହାସରେ ସେ ଗୋଟେ ପ୍ରମୁଖ ବିଶାରଦ। ସେ ଗୋଟେ ବହୁତ ଭଲ କଥା କହିଥିଲେ, ଯେଉଁ ରାଷ୍ଟ୍ରମାନେ ବିକାଶ ପ୍ରକ୍ରିୟାରେ ପରେ ଆସନ୍ତି, ଡେରିରେ ଯୋଗଦାନ କରନ୍ତି, ତାଙ୍କର ଅନେକ ଗୁଡ଼ାଏ ଫାଇଦା ଥାଏ, ସେଇ ଫାଇଦାଟା ଆମର ବି ଅଛି। ତେଣୁ ଲେଟ୍ କମର୍ସ ହାଭ୍ ଏନ୍ ଆଡ଼ଭାଣ୍ଟେଜ୍, ୱି ଆର୍ ନୋ ଡାଉଟ୍ ଲେଟ୍ କମର୍ସ, କିନ୍ତୁ ଆମର ବହୁତ ଗୁଡ଼ାଏ ଅଛି, କାରଣ ଆମକୁ ନୂଆ ସଫଳତାର ନୂଆ ମନ୍ତ୍ର ଖୋଜିବାକୁ ପଡ଼ିବନି, ସଫଳତାର ମନ୍ତ୍ର ଆମ ପାଖରେ ଅଛି। ଆମ ପାଖାପାଖରେ ଯେତିକି ପ୍ରଦେଶ ଅଛନ୍ତି ଓଡ଼ିଶା, ଭାରତବର୍ଷରେ 20 ପ୍ରଦେଶରେ କେମିତି ଅଭିବୃଦ୍ଧି କରିଛନ୍ତି ତା ଉପରେ ଆମର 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 ଫର୍ମୁଲା ଅଛି, ଏବଂ ସେଇ ଫର୍ମୁଲାକୁ ଆମେ ଇଜିଲି ଆମେ ବ୍ୟବହାର କରିକି ଆଗକୁ ଯାଇପାରିବା। ସୋ ପ୍ରଥମ କଥା ସୁଯୋଗ ରହିଛି, ଆମର ଯେତିକି ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଯେଉଁଟା ଅଛି, ଇରିଗେସନ୍ ପ୍ରୋଜେକ୍ଟସ୍, ଇରିଗେସନ୍ କଭରେଜ୍ଟାକୁ ଅଧିକା କରିବା, ଏବଂ ଯେଉଁଟା କହିଲି ଇରିଗେସନ୍ ୟୁଟିଲାଇଜେସନ୍ଟାକୁ ବଢ଼ାଇବା ଦରକାର, ସେଇଟା ଗୋଟେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ। ତା ପାଇଁ ବିଶେଷ ଅର୍ଥର ଆବଶ୍ୟକତା ନାହିଁ, କିମ୍ବା ବିଶେଷ ତା ପାଇଁ ଆମର ପ୍ରଶାସନିକ ଟିକେ ଦକ୍ଷତା ଦରକାର, ତାକୁ ବଢ଼ାଇବାକୁ ପଡ଼ିବ। ମୁଁ ନିଜେ ସେଥିରେ ଥିଲି, ତେଣୁ ସେ ସବୁ ବିଫଳତାରେ ମୁଁ ମଧ୍ୟ ନିଶ୍ଚୟ ଭାଗିଦାର। ଦ୍ୱିତୀୟ କଥା ପ୍ରଡକ୍ଟିଭିଟି, ଯେଉଁଟା ମୁଁ କହିଲି ଆମର ଅନେକ ଗୁଡ଼ା ପ୍ରାୟ ସବୁ କ୍ଷେତ୍ରରେ ଆମର ପ୍ରଡକ୍ଟିଭିଟି ଜାତୀୟ ସ୍ତରରୁ କମ୍ରେ ରହୁଛି। ବର୍ତ୍ତମାନ ଆମ ପାଖରେ ନୂଆ ତକନିକୀ ବିଦ୍ୟା ଆସିଲାଣି, ଟେକ୍ନୋଲୋଜି ଆଭେଲେବୁଲ୍ ହେଲାଣି, ଆମ ପାଖରେ ନୂଆ ସାଂଗଠନିକ ବ୍ୟବସ୍ଥା ଆସିଲାଣି, ଏ ଦୁଇଟାକୁ, କାରଣ ଚାଷୀଙ୍କ ଆୟ ବଢ଼ିବା ପାଇଁ ଦୁଇଟା ମାତ୍ର ଦେଖିବା, ଗୋଟେ କେମିତି ଉତ୍ପାଦନ ଶକ୍ତି ବଢ଼ିବ ଏବଂ କେମିତି ବଜାରର ସୁବିଧା ମିଳିବ, ଏଇ ଦୁଇଟାକୁ ଯଦି ଆମେ କରିପାରିବା ତାହେଲେ ଆମେ ଓଡ଼ିଶାରେ ଉଲ୍ଲେଖନୀୟ ପରିବର୍ତ୍ତନ, ଆର ବର୍ଷ କି 3 ପରେ ଏଇଭଳିଆ ସେବା ହେଲେ ଆମେ କିଛି ସଫଳତାର କାହାଣୀ ବି ଦେଖାଇ ପାରିବା। ତେଣୁ ପ୍ରଡକ୍ଟିଭିଟି ଏନହାନ୍ସମେଣ୍ଟ ବାଇ ୟୁଜିଂ ନ୍ୟୁ ଟେକ୍ନୋଲୋଜି, ବାଇ କ୍ରିଏଟିଂ ବେଟର ମାର୍କେଟ ଅପରଚ୍ୟୁନିଟି, ବଜାର ସୁବିଧା ଦେଇକି ଲୋକଙ୍କୁ ଚାଷୀଙ୍କୁ ସୁବିଧା ହେବା ପାଇଁ, ସେଇଟା ଗୋଟେ ଆଉ ଗୋଟେ ଫୋକସ୍ ଏରିଆ ହେବା ଆବଶ୍ୟକ। ଯେମିତି ମୁଁ କହିଲି ଫାର୍ମର୍ସ ଅର୍ଗାନାଇଜେସନ୍କୁ ତାକୁ କେମିତି ଆମେ ସଂଗଠିତ କରିକି ତାଙ୍କୁ ବଜାରରେ, ଯେମିତି ବର୍ତ୍ତମାନ ମାନେ ଚାଷୀ ଯେଉଁ ଦାମରେ ବିକୁଛି ଟୁ ସମ୍ ଆଟ୍ ଦି ଭିଲେଜ୍ ଲେଭେଲ୍, ତା'ର 10 ରିଟେଲ୍ ପ୍ରାଇସ୍ ହେଉଛି, ତା ଭିତରେ ଯେଉଁ 10-12 ଇଣ୍ଟରମିଡିଏଟ୍ ଲେୟାର୍ ଅଛି ତାକୁ କମେଇକରି ଫାର୍ମର୍ସ ଅର୍ଗାନାଇଜେସନ୍ ଡାଇରେକ୍ଟ ସେଲିଂ ବ୍ୟବସ୍ଥା ଯଦି ଆମେ କରିପାରିବା ଏବଂ କରିବା ପାଇଁ ଉଦ୍ୟମ କରିପାରିବା ତାହେଲେ ଗୁଡ଼ାଏ ସଫଳତା ଆମେ ହାସଲ କରିପାରିବା।
ଗୋଟେ ଓଡ଼ିଶା ଯେହେତୁ କୋଷ୍ଟାଲ ଏରିଆ, ଏଠି ସବୁ ପ୍ରକାର ପ୍ରାକୃତିକ ବିପତ୍ତି ଆସେ। ପ୍ରତି ତିନି ବର୍ଷରେ ଗୋଟେ ଫ୍ଲଡ୍ ହେବ, ନହେଲେ ସାଇକ୍ଲୋନ୍ ହେବ, ନହେଲେ ଗୋଟେ ଡ୍ରାଉଟ୍ ହେବ। ତେଣୁ ଇନ୍ସୁରାନ୍ସ କଭରେଜ ଯେଉଁଟାକି ବହୁତ କମ୍ ଅଛି, ପ୍ରାୟ 30% କମ୍ ଫାର୍ମର୍ସ ଓଡ଼ିଶାରେ ଇନ୍ସୁରାନ୍ସ ନେଉଛନ୍ତି। ଆମେ ଯଦି ଭଲ ଇନ୍ସୁରାନ୍ସ କଭରେଜ ନ ଦେଇପାରିବା, ତାହେଲେ ଭୋଲାଟାଇଲିଟି ଯେଉଁଟା କଥା କହୁଥିଲି, ସେଥିରେ ଚାଷୀଙ୍କୁ ଆମେ ତାଙ୍କୁ ରକ୍ଷା କରିପାରିବା ନାହିଁ। ତ ଇନ୍ସୁରାନ୍ସ କଭରେଜକୁ ଅଧିକ ବଢ଼େଇବାର ଆବଶ୍ୟକତା ରହିଛି। ଇନ୍ଭେଷ୍ଟମେଣ୍ଟ ଅନ୍ ପବ୍ଲିକ ଷ୍ଟୋରେଜ ଆଣ୍ଡ କୋଲ୍ଡ ଚେନ୍ ଡେଭଲପମେଣ୍ଟ, ଏଇଟାକୁ ଆମେ ଭାରତ ବର୍ତ୍ତମାନ ଓଡ଼ିଶାରେ, ମୁଁ ଯେହେତୁ ବହୁତ ବର୍ଷ ଧରି ଅର୍ଥ ସଚିବ ଥିଲି, ମୁଁ ଜାଣିଛି ଓଡ଼ିଶାରେ ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ, ତାଙ୍କ ପାଖରେ ପୁଞ୍ଜିର ଅଭାବ ନାହିଁ। 3,500-4,000 crore କାଳିଆରେ ଯୋଜନାରେ ଖର୍ଚ୍ଚ କରୁଛନ୍ତି, ବହୁତ ଭଲ କଥା। ଆମ ସେଥିରେ ତାକୁ ପ୍ରତିରୋଧ କରିବା ପାଇଁ, ବିରୋଧ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଅନ୍ତତଃ 500 crore ବର୍ଷକୁ ଯଦି ଆମେ କୃଷି ଭିତ୍ତିକ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ କରିପାରିବା, ତା ପାଇଁ ତାହେଲେ ଗୁଡ଼ାଏ ପ୍ରଗତି ଆମେ କରିପାରିବୁ ବୋଲି ମୁଁ ଆଶା। ତେଣୁ ମୋର ବିନୀତ ଅନୁରୋଧ ହେବ ସରକାରକୁ ଯେ ଅନ୍ତତଃ 500 crore ଭିତ୍ତିଭୂମି, କୃଷିର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେବା ଯୋଉ ଆମର ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ ହେଇଛି, ହଉ ଆଶା କରୁଛି ଆଗାମୀ ବଜେଟ୍ରେ ତାର କିଛି ପ୍ରତିଫଳନ ଆମେ ଦେଖିପାରିବା। ଗୋଟିଏ ବିଷୟରେ ମୁଁ ସବୁବେଳେ କହୁଛି, କିନ୍ତୁ ଅନେକ ସମୟରେ ସେଇଟା ବିଶେଷ କିଛି ହେଇନି, ଓଡ଼ିଶାରେ ଭାଗ ଚାଷୀଙ୍କର ସମସ୍ୟା, ଏଇଟା ବହୁତ କମ୍ ବିଷୟ ବହୁତ କମ୍ ଆଲୋଚନା ହୁଏ। ଓଡ଼ିଶାରେ ଭାଗ ଚାଷୀ ଯଦି ସରକାରୀ ପରିସଂଖ୍ୟାନ ବି ଦେଖିବେ, ଓଡ଼ିଶାରେ ଭାଗ ଚାଷୀଙ୍କର ମାନେ ହାର ପ୍ରାୟ 39%, ଟୋଟାଲ ଏଗ୍ରିକଲଚର ହୋଲ୍ଡିଂସର ପ୍ରାୟ 39% ଭାଗ ଚାଷୀ। ବୋଧେ ସରକାରୀ ହିସାବ ଗୋଟେ ଅଣ୍ଡର ଏଷ୍ଟିମେଟ୍ ହୋଇପାରେ, ପ୍ରକୃତ ସଂଖ୍ୟା ବୋଧେ 50% ବି ଅଧିକ ହୋଇପାରେ। ଏରିଆ ଅପରେଟେଡ୍ ବାଇ ଟେନେଣ୍ଟସ ଅଲ୍ସୋ ସେକେଣ୍ଡ ହାଇଏଷ୍ଟ ଇନ୍ ଦ କଣ୍ଟ୍ରି, ଆନ୍ଧ୍ରା ହାଇଏଷ୍ଟ, ୱି ଆର୍ ଦି ଲୋଏଷ୍ଟ। କିନ୍ତୁ ଭାଗ ଚାଷୀଙ୍କୁ ଆଇନଗତ ଅଧିକାର ଦେବା ପାଇଁ କୌଣସି ପ୍ରକାର ବହୁତ ସର ଆଲୋଚନା ହେଉଛି, କିନ୍ତୁ ଆଲୋଚନାରେ ହିଁ ରହୁଛି। 2016 ଭାରତ ସରକାର ଗୋଟିଏ ମଡେଲ ବିଲ୍ ସବୁ ରାଜ୍ୟମାନଙ୍କୁ ଦେଲେ ଆଡପ୍ଟ କରିବେ, କାରଣ କୃଷିଟା ଗୋଟେ ଷ୍ଟେଟ୍ ସବଜେକ୍ଟ, ସମସ୍ତେ ଆଇନ କରିବେ। ସମସ୍ୟା କ'ଣ ହେଉଛି, ଯଦି ଭାଗ ଚାଷୀ ଭାଗରେ ଚାଷ କଲା, ଯଦି କ୍ରପ୍ ଫେଲିଅର ହେଲା, ତାକୁ କ'ଣ ଇନ୍ସୁରାନ୍ସ ବେନିଫିଟ୍ ମିଳିବ? କିଛି ମିଳିବ ନାହିଁ। ସେ ଯଦି ତାକୁ କୌଣସି ଇନଷ୍ଟିଚ୍ୟୁସନ୍ରେ ଲୋନ୍ ମିଳିବ ନାହିଁ, ସେ ନନ୍ ଫର୍ମାଲ ସୋର୍ସରୁ ଲୋନ୍ ନେବ, ଏବଂ ଲୋନ୍ ଯଦି ରିପେମେଣ୍ଟ କରିପାରିବନି, ୟୁ ନୋ କ'ଣ କନ୍ସିକ୍ୱେନ୍ସ ହେବ ଆପଣମାନେ ଜାଣିଛନ୍ତି। ତେଣୁ ଭାଗ ଚାଷୀଙ୍କୁ ଆଇନଗତ ଅଧିକାର ଦେବା ନିହାତି ଆବଶ୍ୟକ ପଡ଼ୁଛି, ଯଦି କୃଷିର ଆମେ ଅଭିବୃଦ୍ଧି ଚାହୁଁଛୁ। ଏହିସବୁ କଥା ମୁଁ ଯେଉଁ କହିଲି, ଭାଗ ଚାଷୀ ଆଇନ ଆମେ ତ କହୁଛୁ ଚାଷୀଙ୍କୁ, ଆମେ ପ୍ରୋକ୍ୟୁରମେଣ୍ଟ ଭାଗ ଚାଷୀଙ୍କଠୁ ପ୍ରୋକ୍ୟୁରମେଣ୍ଟ କରିବୁ, ଆମେ କହୁଛୁ ଆମେ ଭାଗ ଚାଷୀଙ୍କଠୁ ଆମେ କାଳିଆ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ। ଯଦି ଭାଗ ଚାଷୀଙ୍କୁ ଆମେ ସବୁ ସୁବିଧା ଦେବା ପାଇଁ ପ୍ରସ୍ତୁତ, ତାହେଲେ ତାଙ୍କୁ ଆଇନଗତ ଅଧିକାର ଦେବା ପାଇଁ କାହିଁ ଅପ୍ରସ୍ତୁତ? ତେଣୁ ତାଙ୍କୁ ଦେଲେ ସେମାନେ ବ୍ୟାଙ୍କ କିମ୍ବା ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରୁ ଲୋନ୍ ନେଇପାରିବେ, ସେମାନେ ତାଙ୍କୁ ଇନ୍ସୁରାନ୍ସ ବେନିଫିଟ୍ ମିଳିପାରିବ, ତାଙ୍କୁ ପ୍ରୋକ୍ୟୁରମେଣ୍ଟରେ କୌଣସି ଅସୁବିଧା ହେବ ନାହିଁ, ତାଙ୍କୁ ସବୁ ପ୍ରକାର ଯୋଜନାରେ ସୁବିଧା ମିଳିପାରିବ। ତେଣୁ ମୋର ଆଉ ଗୋଟେ ସବୁଠୁ ବଡ଼ ଏନିମତ ସର୍ବଶେଷ ଅନୁରୋଧ କରିବି ଯେ ଆଉ ବିଳମ୍ବ ନକରି ଅନ୍ତତଃ ଏଥିରେ, କାରଣ ଏଇ ଭାଗ ଚାଷୀ ଆଇନରେ କାହାର ଅଧିକାର ଯାଉନି, ଅଧିକାରକୁ ଖାଲି ସ୍ୱୀକୃତି ମିଳୁଛି, ଏବଂ ଯେଉଁ ମଡେଲ ଆଇନ ହେଇଛି ସେଇଟା ବହୁତ ମାନେ ଗ୍ରହଣୀୟ, ତାକୁ ଶୀଘ୍ର ତାକୁ ଗ୍ରହଣ କରି ତାକୁ ଆଇନରେ ପରିବର୍ତ୍ତନ କରିବା ଆବଶ୍ୟକ। ଅନେକ ଗୁଡ଼ାଏ ଷ୍ଟେଟ୍ କଲେଣି, ମୁଁ ଆଶା କରୁଛି ଓଡ଼ିଶାରେ ମଧ୍ୟ ହେବ। ଏଇଭଳିଆ ଗୋଟେ ଚିନ୍ତନ ବୈଠକ ଆପଣ କରିଥିବାରୁ ପ୍ରଥମେ ମୁଁ ଆର୍ଗସ୍ ମିଡ଼ିଆକୁ ଧନ୍ୟବାଦ ଦେବି, ଏବଂ ମୋତେ ଏଥିରେ ସହଯୋଗ କରି କିଛି ବିଷୟ କହିବା ପାଇଁ ସୁଯୋଗ ଦେଇଥିବାରୁ ଆଉଥରେ ଧନ୍ୟବାଦ।